ପାଇବ ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ସେବା ପାଇଁ ଲୋକଙ୍କ ସରକାରଙ୍କ 18 ମାସର ପରିକଳ୍ପନା ହେଲା ସାକାର। ମାଙ୍କର ବିକାଶ କାମରେ କେବେ ବି ପ୍ରତିବନ୍ଧକ ହେବ ନାହିଁ। ମାଙ୍କର ବିକାଶ କାମରେ ଇଏ ସୌନ୍ଦର୍ଯ୍ୟତା କରିବା ପାଇଁ ଆଉ ଉନ୍ନତିକରଣ କରିବା ପାଇଁ ଯାହା ବି ଆବଶ୍ୟକ ହେବ, ମା ଯାହା ଚାହିଁବେ ତାହା ହେଇପାରିବ। ଇଏ ନିଶ୍ଚିତ ଭାବରେ ଆଗିବାକୁ ବଢ଼ିବ। ମା ତାରିଣୀଙ୍କ ପୀଠକୁ ବିଶ୍ୱସ୍ତରୀୟ ଧର୍ମୀୟ ଓ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ଲୋକଙ୍କ ସରକାର। ମାଙ୍କ ପୀଠର ସମନ୍ୱିତ ବିକାଶ ପାଇଁ 313 କୋଟି ଟଙ୍କା ବ୍ୟୟର ବିଶାଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ଯେଭଳି ଢଙ୍ଗରେ, ଯେଭଳି ଭାବରେ ମାଙ୍କର ପଦାର୍ପଣ କରି, ସମର୍ପଣ ଭାବ ନେଇ ଯେଭଳି ଉଦ୍ଘାଟନ କଲେ ଆଉ ମାର ବିକାଶ ନିମନ୍ତେ, ଘଟଗାଁର ବିକାଶ ନିମନ୍ତେ, ତାରିଣୀଙ୍କ ବିକାଶ ନିମନ୍ତେ ଯେଭଳି ପ୍ରତିଶ୍ରୁତିବଦ୍ଧ ହେଲେ, ତାହା ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଯାତ୍ରୀ ନିବାସ, ଅତ୍ୟାଧୁନିକ ତୀର୍ଥଯାତ୍ରୀ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ର, ଫୁଡ ପ୍ଲାଜା, ମାର୍କେଟ କମ୍ପ୍ଲେକ୍ସ, ନଡ଼ିଆ ଗୋଦାମ ଏବଂ ପ୍ରସାଦ ସେବନ ହଲ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧାଗୁଡ଼ିକ ନିର୍ମାଣ କରାଯିବ। କେନ୍ଦୁଝର ଜିଲ୍ଲାର ଏଇ ମାଟିର ଯୋଗ୍ୟତମ ସନ୍ତାନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ସାରା ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତାଙ୍କର ନେତୃତ୍ୱରେ, ତାଙ୍କର ଚେଷ୍ଟାରେ, ତାଙ୍କର ଉଦ୍ୟମରେ ବର୍ତ୍ତମାନ ମା ତାରିଣୀ ପୀଠ ଆନ୍ତର୍ଜାତୀୟ ପୀଠରେ ପରିଣତ ହେବାକୁ ଯାଉଛି। ସେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। 300 କୋଟିରୁ ଅଧିକ ଟଙ୍କାର ଗୋଟେ ପ୍ରକଳ୍ପ ହାତକୁ ନେଇକି ଏଇ ନିକଟରେ ସେ ଉଦ୍ଘାଟନ କରିଛନ୍ତି। ବିଭିନ୍ନ ପ୍ରକାର ଯୋଉ ରାସ୍ତାଘାଟ ରହିଛି, ତାର ଉନ୍ନତି, ଯାତ୍ରୀ ନିବାସ ଏବଂ ସମ୍ପୂର୍ଣ୍ଣ ଆକର୍ଷିତ କରିବା ପାଇଁ ଯାତ୍ରୀମାନଙ୍କୁ ଏବଂ ଉନ୍ନତି କରିବା ପାଇଁ, ବିକଶିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ମିଳିବ ସୁସ୍ଥ ବାତାବରଣ ଓ ଅତ୍ୟାଧୁନିକ ସେବା। ଆମେ ଖୁସି ବ୍ୟକ୍ତ କରୁଛୁ। ଆମେ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛୁ। ଆସ୍ଥା, ଭକ୍ତି ଓ ବିକାଶର ଦିବ୍ୟ ସଙ୍ଗମରେ ନୂତନ ରୂପ ନେବ ମାଙ୍କ ପୀଠ। ଘଟଗାଁର ବିକାଶ ପାଇଁ ଲୋକଙ୍କ ସରକାର ପ୍ରତିବଦ୍ଧତାର ସହିତ ପ୍ରୟାସ ଆରମ୍ଭ କରିଛନ୍ତି। ଏହା କେବଳ ପ୍ରକଳ୍ପ ନୁହେଁ, ଏହା କେନ୍ଦୁଝରର ଗର୍ବ, ଓଡ଼ିଶାର ଆସ୍ଥା, ଭକ୍ତମାନଙ୍କ ଭାବାବେଗ ଓ ବିକାଶର ନୂଆ ଅଧ୍ୟାୟ।